ଚାଲି ଯାଉଥିବା ପୁରୁଣା ବରଷ ପଛରୁ ଶୁଭିଲା ଆସ, ପଛକୁ ଚାହିଁ ଦେଖିଲା ବେଳକୁ ଆସୁଛି ନୂଆ ବରଷ। ମୋର ଆପଣମାନଙ୍କୁ ଆଡଭାନ୍ସ ହାପି ନ୍ୟୁ ଇୟର। ଆପଣମାନେ ତ ଜାଣିଥିବେ ଖୁସିର ଦେହ ଭଲ ନାହିଁ, ସେ ବେଶୀ ଖେଳାବୁଲା କରୁନି, ଚୁପଚାପ ବସୁଛି। ପୁଅ କହିଲା ମାମା ବାର ପଡ଼ିବନି ନୂଆ ବର୍ଷରେ, ଆମେ ଗୋଟେ ଦିନ ଆଗରୁ କ'ଣ ଗୋଟେ ଆଇଟମ କରି ଖାଇବା। ମୁଁ ପଚାରିଲି କ'ଣ ଖାଇବା? ସେ ମୋତେ କହିଲା ବିରିୟାନୀ। ମୋର ତ ମନ ଭଲ ନାହିଁ, ଖୁସିର ଦେହ ଭଲ ନାହିଁ, କିନ୍ତୁ କ'ଣ କରିବା, ନୂଆ ବର୍ଷ ପାଇଁ ପୁଅର ମନ ରଖିବାକୁ ପଡ଼ିବ। ତାପରେ ମୁଁ ଆରମ୍ଭ କରିଦେଲି ମୋର କାର୍ଯ୍ୟକ୍ରମ। ଶୀତ ତ ଜୋର ଲାଗୁଥାଏ, ନିଆଁ ପାଖରେ ବସିଗଲା ବେଳକୁ କେତେ ଆରାମ ଲାଗୁଥାଏ। ମୁଁ ପ୍ରଥମେ ପାଣି ଗରମ କରି ସେଥିରେ ପକେଇଦେଲି ଗୋଟେ ଗରମ ମସଲା, ଘିଅ, ଲୁଣ ଆଉ ବିରିୟାନୀରେ ଯେଉଁ ପତ୍ରଟା, ଆପଣମାନେ ଭାବୁଥିବେ ମୁଁ ସେଇ ପତ୍ରଟା ନାଁ କ'ଣ ପାଇଁ କହିଲିନି, କାରଣ ସେ ପତ୍ର ନାଁରେ ମୋ ଶ୍ୱଶୁରଙ୍କ ନାଁଟା ପଡ଼ୁଛି। ପ୍ରାୟ 70% ଭାତ ହେଇଗଲା ପରେ ମୁଁ ତାକୁ ଗାଳିଦେଲି। ଏବେ ଆରମ୍ଭ କରିଦେଲି ମସଲା କଷିବା। ମସଲାରେ ଯୋଉ ଜିନିଷ ଦରକାର ମୁଁ ତାକୁ ପକେଇକି ମସଲା କଷି। ଆଉ ଏଠି ପୁଅ ମୋର ଜଗିକି ବସିଛି, କେତେବେଳେ ହେଲେ ସେ ଖାଇବ। ପାଖରେ ବସିକି କେଚେରେ ହଉ, ତାପରେ କ'ଣ ପଡ଼ିବ, କେତେବେଳେ ସରିବ। ମୁଁ କହିଲି ଏତେ ଗପ ନା, ମୁଁ ନହେଲେ କରିବା ବନ୍ଦ କରିଦେବି। ତାପରେ ସେ ଚୁପଚାପ ହେଇ ବସିଲା। ମସଲା କଷି ସାରିବା ପରେ ମୁଁ ଚିକେନ ପକେଇ କଷିଦେଲି। ଏବେ ମୋର ରେଡି ହେଇଗଲା ଚିକେନ ବିରିୟାନୀ। ଚିକେନ ବିରିୟାନୀ କାହାକୁ ଭଲ ଲାଗେ ସାଙ୍ଗମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ତାପରେ ପୁଅକୁ ପଚାରିଲି ତୁ ତ ଖାଇବା ପାଇଁ ଏତେ ବ୍ୟସ୍ତ ହଉଥିଲୁ, କେମିତି ଲାଗୁଛି? ସେ ଖାଇକି କହିଲା ହଁ ଭଲ ଲାଗୁଛି ବୋଲି। ଏବେ ମୁଁ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।